ଆସରୂପା ପିଣ୍ଟୁ ଲୁସିଉ ଖୁସି ଅଜାଙ୍କ କାହାଣୀ ଶୁଣିବା ବସି। କାହାଣୀ ପେଡ଼ିର କେତେ ଯେ କଥା ଜାଣିଲେ ହୋଇବା ଜଗତ ଜିତା। ମୋର ଅତି ଆପଣାର ଭାଇ ଓ ଭଉଣୀମାନେ, ନ୍ୟୁ ଏକ୍ସ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ନେଇକରି ଆସିଛି। କାହାଣୀଟିର ନାମ ହେଲା ଗର୍ବ କଲେ ଖର୍ବ ମିଳେ। ନଈ କୂଳରେ ବିରାଟ ନଡ଼ିଆ ଗଛଟିଏ ଥିଲା। ସେହି ଗଛରେ ଅନେକ ଛୋଟ ବଡ଼ ନଡ଼ିଆ ଫଳିଥିଲା। ବହୁତ ଉଚ୍ଚରେ ଥିବାରୁ ସେମାନଙ୍କର ଗର୍ବ ଅହଙ୍କାର କହିଲେ ନ ସରେ। ସେହି ଗଛ ମୂଳେ ପଡ଼ିଥିବା ପଥର ଗୁଡ଼ିକ ସହିତ ସେମାନେ ସବୁବେଳେ କଳି ଝଗଡ଼ା କରନ୍ତି। ସବୁବେଳେ ସେମାନଙ୍କୁ ଛୋଟ ଆଖିରେ ଦେଖିବା ସହିତ ଘୃଣା ମଧ୍ୟ କରନ୍ତି। ତଳେ ପଡ଼ିଥିବା ଯୋଗୁଁ ନଡ଼ିଆ ଗୁଡ଼ିକ ପଥର ଗୁଡ଼ିକୁ ସବୁବେଳେ ଚିଡ଼ାନ୍ତି ଓ ପରିହାସ କରି କୁହନ୍ତି, ଛି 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 ଛି, ତମ ଗୁଡ଼ାକୁ ଲାଜ ଲାଗୁନି? ସବୁବେଳେ ଆମ ପାଦ ତଳେ ପଡ଼ି ରହିଛ। ତମମାନଙ୍କର କିଛି ବି ମୂଲ୍ୟ ନାହିଁ। ଲୋକମାନେ ତମମାନଙ୍କୁ ଗୋଇଠା ମାରୁଛନ୍ତି, ପିଟୁଛନ୍ତି, କଚାଡୁଛନ୍ତି, ତଥାପି ତମକୁ ଖରାପ ଲାଗୁନି? ହେଲେ ଆମମାନଙ୍କୁ ଦେଖ, ଆମେ ତମମାନଙ୍କ ଠାରୁ କେତେ ଉଚ୍ଚରେ ଅଛୁ, କେତେ ଶାନ୍ତିରେ ଅଛୁ। ଦିନରେ ସୂର୍ଯ୍ୟଙ୍କ ସହିତ ଆଉ ରାତିରେ ଜହ୍ନତାରାଙ୍କ ସହିତ କଥା ହେଉଛୁ। ଧିକ୍ ତମ ଜୀବନ। ନଡ଼ିଆ ଗୁଡ଼ିକର କଥା ଶୁଣି ଶୁଣି ପଥର ଗୁଡ଼ିକ ସବୁବେଳେ ମନ ଦୁଃଖରେ ଥାନ୍ତି ଓ ଗୁମୁରି ଗୁମୁରି ସବୁବେଳେ କାନ୍ଦନ୍ତି। ନଡ଼ିଆମାନଙ୍କର ଥଟ୍ଟା ପରିହାସ ଏତେ ମାତ୍ରାରେ ବଢ଼ିଗଲା ଯେ ପଥର ଗୁଡ଼ିକ ନିଜର ଜୀବନ ହାରିଦେବାକୁ ଚିନ୍ତା କଲେ। ହେଲେ ଭଗବାନଙ୍କ ଭରସାରେ ସେମାନେ ଚୁପ୍ ରହିଲେ। ଦିନକର କଥା, ଜଣେ ବ୍ୟକ୍ତି ନଈ କୂଳକୁ ଆସିଲେ। ସେ ଜଣେ ମୂର୍ତ୍ତି କାରିଗର ଥିଲେ। ସେ ଆସି ନଈ କୂଳରେ ପଡ଼ିଥିବା ପଥର ଗୁଡ଼ିକୁ ହାତୁଡ଼ିରେ ପିଟାପିଟି କରି ପରୀକ୍ଷା କରିବାକୁ ଚେଷ୍ଟା କଲେ। ଏହା ଦେଖି ନଡ଼ିଆ ଗୁଡ଼ିକର ଖୁସି କହିଲେ ନ ସରେ। ସେମାନେ ପଥର ଗୁଡ଼ିକୁ ଚିଗୁଲେଇ କହିଲେ, ହାୟ ରେ ହାୟ, କି ଅବସ୍ଥା ତମର! ଏତେ ମାଡ଼ ଖାଉଛ, ତଥାପି ତମକୁ କାଟୁନାହିଁ। ଧିକ୍ ତମ ଜୀବନ। ନଡ଼ିଆ ଗୁଡ଼ିକର କଥା ଶୁଣି ପଥର ଗୁଡ଼ିକ ନିଜ ଭାଗ୍ୟକୁ ନିନ୍ଦିବାକୁ ଲାଗିଲେ ଆଉ ଲୁଚି ଲୁଚି ଖୁବ୍ କାନ୍ଦିଲେ। କିଛି ଦିନ ପରେ ସେହି ବ୍ୟକ୍ତି ଜଣକ ପୁଣି ସେଠାକୁ ଆସିଲେ ଆଉ ସବୁଯାକ ପଥରକୁ ନିଜ ଶାଳଗ୍ରାମକୁ ନେଇଗଲେ। ସେଠାରେ ନେଇ ସେଥିରୁ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ଆଉ ନୂଆ କରି ତୁଳା ହୋଇଥିବା ମନ୍ଦିରରେ ସ୍ଥାପନା କଲେ ଏବଂ ପୂଜା ମଧ୍ୟ କଲେ। ଦିନେ ନଈ କୂଳରେ ଥିବା ନଡ଼ିଆ ଗଛରୁ ସବୁଯାକ ନଡ଼ିଆ ତୁଳା ହୋଇ ମନ୍ଦିରକୁ ଆସିଲା ଏବଂ ପୂଜା କରିବା ସମୟରେ ନିଜ ପାଦ ତଳେ ନଡ଼ିଆ ଗୁଡ଼ିକୁ ଦେଖି ପଥର ମୂର୍ତ୍ତି ଗୁଡ଼ିକ ମୁରୁକି ହସିଲେ ଆଉ କହିଲେ, ଦେଖିଲ ନଡ଼ିଆ ଭାଇ, ଆମମାନଙ୍କ ଦୁଃସ୍ଥିତିରେ ତମେମାନେ ଆମକୁ ଖୁବ୍ ଅପମାନିତ କରିଛ, ଥଟ୍ଟା ପରିହାସ ମଧ୍ୟ କରିଛ, ଆମମାନଙ୍କୁ ଖୁବ୍ ଦୁଃଖ ଦେଇଛ। କିନ୍ତୁ ସବୁ ସହି ଆମେମାନେ ପଡ଼ି ରହିଥିଲୁ। ହେଲେ ଏବେ ଆମମାନଙ୍କୁ ନୂଆ ଜୀବନ ମିଳିଛି। ଏବେ ଆମେ ଭଗବାନଙ୍କର ସମତୁଲ ହୋଇପାରିଛୁ। ତେଣୁ ମନେ ରଖ, ଯେଉଁମାନେ ଦୁଃଖ କଷ୍ଟ ସହି ମଧ୍ୟ ନିଜର କର୍ତ୍ତବ୍ୟ କରିଚାଲନ୍ତି, ସେମାନଙ୍କୁ ଦିନେ ନା ଦିନେ ଈଶ୍ୱରଙ୍କ ଦ୍ୱାରରେ ସ୍ଥାନ ମିଳିଥାଏ। ଆଉ ଯେଉଁମାନେ ସବୁବେଳେ ଅହଙ୍କାରରେ ବୁଡ଼ି ରହନ୍ତି, ସେମାନଙ୍କୁ ଶେଷରେ ଅନ୍ୟର ପାଦ ତଳେ ପଡ଼ି ଜୀବନ କଟାଇବାକୁ ପଡ଼େ। ଏହାପରେ ନଡ଼ିଆ ଗୁଡ଼ିକ ନିଜର ଭୁଲ ବୁଝି ଖୁବ୍ ଅନୁତାପ କଲେ ଆଉ ପଥର ଗୁଡ଼ିକୁ କ୍ଷମା ମାଗି କହିଲେ, ଆମେ ତମମାନଙ୍କୁ ଖୁବ୍ ଥଟ୍ଟା ପରିହାସ କରିଛୁ, ତମମାନଙ୍କୁ ଖୁବ୍ କନ୍ଦେଇଛୁ, ଚିଡ଼େଇଛୁ। ଆମେ ଜାଣିନଥିଲୁ ଯେ ଶେଷରେ ଆମମାନଙ୍କର ପରିସ୍ଥିତି ଏଭଳି ହେବ ବୋଲି। ଆମ ଗର୍ବ ଅହଙ୍କାର ପାଇଁ ଆମେ ଅନୁତପ୍ତ। ଆମମାନଙ୍କୁ କ୍ଷମା କରିବ। ଆଜିଠାରୁ ଆମେମାନେ ସବୁବେଳେ ତମମାନଙ୍କର ସେବା କରିବୁ। ଆମକୁ କ୍ଷମା କର। ଆଜି ଆମେମାନେ ଆମମାନଙ୍କର ଭୁଲ ବୁଝିପାରିଛୁ। ଆଜି ଆମେ ଜାଣିପାରିଲୁ କେତେବେଳେ ବି କାହାକୁ ଛୋଟ, ନୀଚ, ହୀନ ଭାବିବା ଉଚିତ ନୁହଁ କି କାହାରି ଖରାପ ପରିସ୍ଥିତିରେ ତାକୁ ଥଟ୍ଟା ପରିହାସ କରି ତା ମନରେ ଦୁଃଖ ଦେବା ଉଚିତ ନୁହଁ କି ଅପମାନିତ କରିବା ଉଚିତ ନୁହଁ। ତେଣୁ ଆପଣମାନେ ଆମମାନଙ୍କୁ କ୍ଷମା କରନ୍ତୁ।